ବିକାଶ ଖୋଜୁଛି ସିଲେଟ, ଜଙ୍ଗଲୀ ମଣିଷ କାଟୁଛି ଅନ୍ଧାରୀ ଜୀବନ, ନା ଗମନାଗମନ, ନା ପାନୀୟ ଜଳ, ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ସବୁ ସୁବିଧାରୁ ବଞ୍ଚିତ ଆଦିବାସୀ। କଳାହାଣ୍ଡି ଜିଲ୍ଲା ସଦର ଥୁଆମୂଳ ରାମପୁର ସଦର ମଗୁମାଠୁ 60 କିଲୋମିଟର ଦୂର। ଜଙ୍ଗଲରେ ବିପଦପୂର୍ଣ୍ଣ ରାସ୍ତା, 6ଟି ନାଳ ପାର ହେଲେ ପଡ଼େ ସିଲେଟ ପଞ୍ଚାୟତ। ଏଠି 60 ଘର ରହୁଛନ୍ତି, ହେଲେ ପିଇବା ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ, ସେଥିରୁ ପୁଣି ପାଣି ବାହାରୁନି। 2017 ମସିହାରୁ ପୋତା ଯାଇଛି ବିଜୁଳି ଖୁଣ୍ଟ, ହେଲେ ଆଜି ଯାଏ ବିଜୁଳି ପହଞ୍ଚିଲାନି, ଫଳରେ ସୂର୍ଯ୍ୟ ନଇଲା ମାତ୍ରେ ପୁରା ଗାଁ ଅନ୍ଧକାର ହୋଇଯାଏ। ସେହିପରି ସ୍କୁଲ ଘର ଅଛି କିନ୍ତୁ ମାଷ୍ଟରଙ୍କ ଦେଖା ନାହିଁ, ସେଥିଲାଗି କୁନି କୁନି ପିଲା ପାଠପଢ଼ାରୁ ବଞ୍ଚିତ ହେଉଥିବା କହିଛନ୍ତି ଗ୍ରାମବାସୀ। ଗାଁରେ ଚାଲି ବୁଲିବାର ଲାଗି ଶିଶୁ ରାସ୍ତା ଖଣ୍ଡେ ନାହିଁ, ବର୍ଷା ଦିନେ ଚାଲି ବୁଲି ହେବା ନାହିଁ, କାଦ ହେଇଯାଉଛି, ପିଇବା ପାଣି ବି ନାହିଁ। 60ଟା ଘର ଅଛି ଆଜ୍ଞା ଆମର ଗାଁରେ, 60ଟା ଘର ପାଇଁ ଗୋଟେ ନଳକୂଅ, ଗୋଟେ ନଳକୂଅ ଚାଲବାର ନାହିଁ, ରାସ୍ତା ବି ନାହିଁ, ତ ପାଣି ବୋରିଂ ବି ନାହିଁ, କରୁଚନ୍ ନସି ଯାଉଛେ, ସେ ପାଣି ପିଇ ଦେଇକରି ଜ୍ୱର ବେମାର କାଶ ସର୍ଦି। କେବଳ ସେତିକି ନୁହେଁ, ଗାଁକୁ ରାସ୍ତା ନଥିବାରୁ କାହାର ଦେହ ହଠାତ୍ ଖରାପ ହେଲେ ମୁସ୍କିଲ ହୋଇପଡ଼େ, ଭାର ନହେଲେ ଖଟିଆରେ ବୁହା ହୁଅନ୍ତି ଗର୍ଭବତୀ। ସେହିପରି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଏମାନେ, ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ଭତ୍ତା ପାଉନାହାନ୍ତି, ଆବାସ ଯୋଜନା କ'ଣ ଏମାନେ ଜାଣନ୍ତି ନାହିଁ, ଝାଟିମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପିଇବା ପାଣି ଅସୁବିଧା ହେଉଛି, ଆରି ଘରେ ଅନ୍ଧାର ଘରେ ରହୁଛୁ, ସେ ସୋଲ ଦେବା ବେଲେ ବି କିରୋସିନ ନାଇଁ ଦେବାରନି, ଆରି ରାସ୍ତାଘାଟ ବି ଜର ଦୁଃଖ ହେଇକରି ଘରେ ଶୋଇଥିଲେ ବି ରାସ୍ତାଘାଟ ଠିକ୍ ନାହିଁ, ଗାଡ଼ି ମଟର ଆମକେ ଅସୁବିଧା ହେଇଯାଉଛି ଆସବାଟା ବି। ପାଣି ବର୍ଷା ହେଲେ ଆମେ କାଦୁଅ ପାଣି ପିଉଛୁ, ଖରା ମାସରେ ପାଣି ଟିକେ ଅସୁବିଧା ହେଉଛି, ପିଇବା ପାଣି ଟିକେ ଭଲ ନାହିଁ, ଲାଇନ୍ ନାହିଁ, ତାପରେ ରାସ୍ତାଘାଟ ଟିକେ ଭଲ ନାହିଁ, ଜ୍ୱର ଦୁଃଖ ହେଲେ ଆମର ଟିକେ ବହୁତ ଅସୁବିଧା ହେଉଛି। କେବେ ହେବ ରାସ୍ତା, କେବେ ମିଳିବ ସ୍ୱଚ୍ଛ ପାଣି, କେବେ ଶିକ୍ଷା ପାଇବେ ଆମ ପିଲା, କେବେ ମିଳିବ ବିଜୁଳି ଆଉ ଅନ୍ଧାରୀ ଜୀବନରୁ ମୁକ୍ତି, ପଡ଼ିବ କି ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି, ଆଜି ନିଜକୁ ଏ ପ୍ରଶ୍ନ କରୁଛି ସିଲେଟ ପଞ୍ଚାୟତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।